ଭଦ୍ରକ ନୂଆ ମେଡିକାଲରେ ଅଘଟଣ। ଅଳ୍ପକେ ବର୍ତ୍ତିଲେ କୋମଳମତି ଶିଶୁ। ଝଡ଼ ତୁଫାନରେ ଢଳିଲା ପ୍ଲାଇୱାଲ୍। ଭଦ୍ରକ କେଲପୁରଠାରେ କୋଟି କୋଟି ଟଙ୍କାରେ ନିର୍ମିତ ହୋଇଥିବା ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ଶାଖା ଶିଶୁ ବିଭାଗ 4 ନମ୍ବର ୱାର୍ଡରେ ଧସିଲା ପ୍ଲାଇୱାଲ୍। ହଲରେ ଥିବା 20ଟି ବେଡ୍ର ରୋଗୀ ହୋଇପଡ଼ିଥିଲେ ଭୟଭୀତ। ପ୍ଲାଇୱାଲ୍କୁ ଲାଗି ରହିଥିବା ଦୁଇଟି ବେଡ୍ ଉପରେ ଧସି ପଡ଼ିଥିଲା ପ୍ଲାଇୱାଲ୍। ବେଡ୍ରେ ଥିବା ଦୁଇ ଶିଶୁ ଓ ଅଭିଭାବକ ହଠାତ୍ ତାଙ୍କ ସନ୍ତାନକୁ ନେଇ ସୁରକ୍ଷିତ ସ୍ଥାନକୁ ଯାଇଥିଲେ। ସୂଚନା ଅନୁଯାୟୀ, ଆଜି କାଳବୈଶାଖୀ ପବନ ମେଡିକାଲ ଝରକା ଦେଇ ହଲ୍ ଭିତରକୁ ପ୍ରବେଶ କରିଥିଲା। ପବନର ବେଗ ସହି ନପାରି ପ୍ଲାଇୱାଲ୍ଟି ଏକ ପଟକୁ ଢଳି ପଡ଼ିଥିଲା। ଶିଶୁ ରୋଗୀମାନେ ବାରଣ୍ଡାରେ ଚିକିତ୍ସିତ ହେଉଥିବା ବେଳେ ହଲ୍ଟି ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏହା ନିମ୍ନମାନର କାର୍ଯ୍ୟ ନା ଠିକାଦାରଙ୍କ ଠକେଇ? ମେଡିକାଲ ପ୍ରଶାସନ ଏହାର ତଦନ୍ତ କଲେ ସତ୍ୟାସତ ଜଣାପଡ଼ିବ। ନାଁଟା କହିଲେ? ମୋ ନାଁ ରଶ୍ମି। କ'ଣ ଆଡ଼ମିସନ୍? ଆଜ୍ଞା, ମୁଁ ଏଇ ପୁଅକୁ ନେଇକି ଆଡ଼ମିସନ୍ ହେଇକି ଏଠି ଥିଲି। ଆଉ ଏଠି ଥିଲା ଭିତରେ ଆମେ ବର୍ଷା ବହୁତ ଜୋରସେ ହେଲା ତ, ତାପରେ ଆମେ ସବୁ ଝରକା ଲଗେଇ ଦେଇଥିଲୁ। ସେପଟେ ପଟେ ଝରକା ଖୋଲା ଥିଲା କି କ'ଣ ଆମେ ଜାଣିନୁ। ହଠାତ୍ କିନା ଏତେ ଜୋରସେ ହେଲା ଯେ ସବୁ ସେ ଯେଉଁ ତା ପ୍ଲାଇ ସବୁ ଥିଲା, ପ୍ଲାଇ ସବୁ ଭାଙ୍ଗିକି ଗଳି ପଡ଼ିଲା। ଗଳି ସାରିଲା ପରେ ତାପରେ ସେ ପିଲା ଜଣେ ପଡ଼ିଯାଇଥିଲେ, ସେ ପିଲା ତାଙ୍କ ମା ତାକୁ ଉଠେଇ ଆଣିଲେ। ପିଲାର କିଛି ବେଶୀ କ୍ଷତି ହେଇନି, କିନ୍ତୁ ବହୁତ ଲୋକ ହଇରାଣ ହେଲେ। ଆଉ ହେଲା ଭିତରେ ଆମେ ସବୁ ଆସିକି ବାରଣ୍ଡାରେ ଅଛୁ। କେମିତି କ'ଣ ସାଉଣ୍ଡ ହେଲା, କେମିତି କ'ଣ ପଇଲା? ନାଇଁ, ସାଉଣ୍ଡ ବହୁତ ଜୋରସେ ସାଉଣ୍ଡ ହେଇଛି, ଭୟଙ୍କର ସାଉଣ୍ଡ। ଫ୍ୟାନ୍ ଫ୍ୟାନ୍ ଉପରେ ବାଜିଛି କ'ଣ? ଫ୍ୟାନ୍ ଫ୍ୟାନ୍ ସବୁ ମାନେ ବେଣ୍ଡ ହେଇଯାଇଛି ଫ୍ୟାନ୍। ନା, ସେତେବେଳେ କିଛି କରେଣ୍ଟ ଫରେଣ୍ଟ ପଳେଇଲା କି କ'ଣ? ନା ନା, କରେଣ୍ଟ ଦେଇନଥିଲା, କିନ୍ତୁ ଫ୍ୟାନ୍ ବେଣ୍ଡ ହେଇଗଲା, ସାଙ୍ଗେ ସାଙ୍ଗେ ଫ୍ୟାନ୍ ସୁଇଚ୍ ବନ୍ଦ କରିଦେଲି ସେଠି। ତ ଆପଣମାନେ ସେଥିପାଇଁ ବାହାରେ ରହିଲେ? ସେଥିପାଇଁ ଆମେ ଆସି ବାହାରେ।